କାଠର ଯାଦୁଗରୀ ଅରୁଣ କାଠର କାରୁକାର୍ଯ୍ୟ ଦେଖି ସମସ୍ତେ ବିମୋହିତ। ଅନ୍ୟମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ପାଲଟିଛନ୍ତି ଅରୁଣ। ସିଲ୍କ ସେଟ୍ଟି ଫେଷ୍ଟିଭାଲରେ ଅରୁଣଙ୍କ ଷ୍ଟଲରେ ଶହ ଶହ ଲୋକଙ୍କ ଭିଡ଼। ଏମିତି ଶିଳ୍ପୀ ହୁଏତ ବହୁତ କମ୍ ଥିବେ। ଓଡ଼ିଶାର ବିଧାନସଭା ହେଉ କିମ୍ବା ତାଜମହଲ, ଇଫିଲ୍ ଟାୱାର ହେଉ ବା ହନୁମାନ ଚାଳିଶା, ସବୁକିଛି ହାତ ତିଆରି ଭାବେ ନିର୍ମାଣ ହୋଇଛି କାଠରେ। ଷ୍ଟଲ ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ସୁନ୍ଦର ସୁନ୍ଦର କାଠର କାରୁକାର୍ଯ୍ୟ। ହନୁମାନ ଚାଳିଶାର ପ୍ରତ୍ୟେକ ଲାଇନ୍ ହେଉ ବା ସମ୍ପୂର୍ଣ୍ଣ ହନୁମାନ ଚାଳିଶା, ଠିକ୍ ବୈଠେ ଭଳି ସମ୍ପୂର୍ଣ୍ଣ କାଠରେ ନିର୍ମାଣ ହୋଇଛି। ଯେଉଁ କଳାକୃତିକୁ ଦେଖିବେ ଆଖି ଲାଗିଯିବ, ଆଉ ସେହି କାଠର ଯାଦୁଗରୀ ଦେଖିବାକୁ ଶହ ଶହ ଲୋକଙ୍କ ପ୍ରବଳ ଭିଡ଼। ଓଡ଼ିଶାର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଣ୍ଟେଇକୋଳି ଗ୍ରାମର ଯୁବଶିଳ୍ପୀ ଅରୁଣ ସାହୁ ନିଜ ନିହଣ ମୁନରେ ନିଖୁଣ କାମ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବ୍ରହ୍ମପୁର ସିଲ୍କ ସିଟି ଫେଷ୍ଟିଭାଲରେ ଭିଡ଼ ଭିତରୁ ଏହି ଗୋଟାଏ ଷ୍ଟଲରେ ଶହ ଶହ ଲୋକଙ୍କ ଭିଡ଼। ସମସ୍ତେ ଏହି କାରୁକାର୍ଯ୍ୟ ଦେଖିବା ସାଙ୍ଗକୁ ବିଭିନ୍ନ ସରଞ୍ଜାମ ପାଇଁ ଅର୍ଡର କରୁଛନ୍ତି। କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ମୂଳମନ୍ତ୍ର। ଏହାକୁ କାମରେ କରି ଦେଖାଇଛନ୍ତି ଯୁବଶିଳ୍ପୀ ଅରୁଣ ସାହୁ। ହାତ ନିହଣରେ ଶୁଖିଲା କାଠକୁ ଜୀବନ୍ତ କରିଦେଇଛନ୍ତି ଅରୁଣ। କାଠରେ ତାଜମହଲ, ଇଫିଲ୍ ଟାୱାର, ଓଡ଼ିଶା ବିଧାନସୌଧି, ଧଉଳି ଏଭଳି ବିଭିନ୍ନ ଐତିହ୍ୟ ପ୍ରସ୍ତୁତି କରି ମାର୍କେଟକୁ ଛାଡ଼ନ୍ତି, ଆଉ କାଠର କାରୁକାର୍ଯ୍ୟଗୁଡ଼ିକର ମାର୍କେଟ ମଧ୍ୟ ଚାହିଦା ଅଧିକ। ଅରୁଣ ଦ୍ୱାଦଶ ଶିକ୍ଷା ଲାଭ ପରେ ପରିବାର ଅଭାବ ଦେଖି ଶିକ୍ଷାରୁ ଦୂରେଇ ଯାଇଥିଲେ, ପରେ ପରିବାର ପ୍ରତିପୋଷଣ ପାଇଁ ବାପାଙ୍କ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ସବୁଠାରୁ ବଡ଼ କଥା ହେଲା ଅରୁଣଙ୍କ ପରିବାର ବଢ଼େଇ ସମ୍ପ୍ରଦାୟ ନହୋଇ ମଧ୍ୟ କାଠ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଅନେକ ପ୍ରକାରର କାରୁକାର୍ଯ୍ୟ କରିପାରୁଛନ୍ତି। ପୂର୍ବରୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରି ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି ଅରୁଣ। ଆଉ ଏବେ ଅରୁଣଙ୍କ ଏହିସବୁ କଳାକୃତିରୁ ପ୍ରସ୍ତୁତ କାଠ କାରୁକାର୍ଯ୍ୟଗୁଡ଼ିକ ମାର୍କେଟରେ ବିକ୍ରି ହେଉଛି, ଲୋକେ ବହୁ ଉତ୍ସାହ ସହ ଏହାକୁ କିଣି ନେଉଛନ୍ତି। ଏ ଯେମିତି ବ୍ରହ୍ମପୁର ଫେଷ୍ଟିଭାଲ, ଅରୁଣଙ୍କ ଷ୍ଟଲରେ ଲୋକଙ୍କ ଭିଡ଼ ଅସମ୍ଭାଳ। କାରୁକାର୍ଯ୍ୟରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ମଧ୍ୟ ଅଛି ଆଜି ଫେଷ୍ଟିଭାଲରେ, ସିଲ୍କ ଫେଷ୍ଟିଭାଲ ଆଜି ବହୁତ ମାନେ ଓଡ଼ିଶା ବିଧାନସଭା, ତାଜମହଲ, ଆଇଫେଲ୍ ଟାୱାର ଏସବୁ ଲୋକ ଦେଖି ମଧ୍ୟ ବହୁତ ଖୁସି ହେଉଛନ୍ତି। ଆଉ ଲୋକଙ୍କ ମାନେ କିଣିବା ପାଇଁ ମଧ୍ୟ ଛୋଟ ଛୋଟ କି ରିଙ୍ଗ ଧରିକି ଆମର ନେମ୍ ପ୍ଲେଟ୍ ବଗେରା ଯେଉଁ ଭଗବାନଙ୍କ ରହୁଛି ଡୋର ସାମ୍ନାରେ, ବୁଦ୍ଧ ଏସବୁ ଜିନିଷ ମଧ୍ୟ ତିଆରି କରିଛି। ଆମେ ଗାଁରୁ ଯେଉଁ ଲୋକ ଭାବୁଛନ୍ତି କି ଆମ ଗାଁରେ କଳା ନାହିଁ, ଇଏ ମାନେ ବିକଶିତ ହେଉନି, ଏ ଜିନିଷଟାକୁ ମୁଁ ଏଠି ଆସିକି ପ୍ରଚାର ପ୍ରଚାର କରିବାକୁ ଚାହୁଁଛି ଯେ ଗାଁରେ ମଧ୍ୟ ବହୁତ କଳା ପ୍ରତିଭା ଅଛନ୍ତି, ଏଇଟା ଖାଲି ଆମକୁ ବାହାରକୁ ଆଣିବାର ଅଛି। ବର୍ଷେ ହେଲା କାମ କରୁଛି, ଫଟୋ, ଆଇଫେଲ୍ ଟାୱାର, ଇଣ୍ଡିଆ ଗେଟ୍, ଏମିତି ସବୁ ତାଜମହଲର ସବୁ ସାହାଯ୍ୟ କରୁଛି। ଆର୍ଟ କରିବା ତ ମୋର ଆଗରୁ ଇଚ୍ଛା ଥିଲା, ଏମିତି ବହୁତ ଖୁସି ଲାଗୁଛି ଆର୍ଟ କରିକି, ଭାଇରୁ କିଛି କିଛି ଶିଖିକି ମୋତେ ବହୁତ ଖୁସି ଲାଗୁଛି। ଆଜିର ଯୁବପିଢ଼ି ପୁରାତନ କୌଳିକ ବୃତ୍ତିରୁ ମୁହଁ ଫେରୁଥିବା ବେଳେ ବର୍ତ୍ତମାନ ଅରୁଣ ଏହି କାଠ କଳାକୃତି ପ୍ରସାର ନିମନ୍ତେ ଅନେକ ଯୁବକମାନଙ୍କୁ ମାଗଣାରେ ଶିକ୍ଷା ପ୍ରସାର କରିବା ସହ ପାର୍ଟ ଟାଇମ୍ ରୋଜଗାର ମଧ୍ୟ ଦେଉଛନ୍ତି। ପୂର୍ବରୁ ଅରୁଣଙ୍କ ଏପରି କାମ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ଆଗକୁ ଏହି କାରୁକାର୍ଯ୍ୟ ଜାରି ରଖିବା ସହ ମାର୍କେଟର ନୂଆ ନୂଆ ଭେରାଇଟ୍ ଆଇଟମ୍ ଛାଡ଼ିବେ ବୋଲି କହିଛନ୍ତି। ଖାଲି ଏତିକି ନୁହଁ, ଅରୁଣଙ୍କ ଏହି କାଠର ଚମତ୍କାରିତା କାରୁକାର୍ଯ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇସାରିଛି। ଅରୁଣଙ୍କ ଷ୍ଟଲରେ ଆସୁଥିବା ସମସ୍ତ ଗ୍ରାହକ ମଧ୍ୟ ବେଶ୍ ପ୍ରଶଂସା କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଆଜ୍ଞା, କାଠର କଳାକୃତି ତ ବହୁତ ନିଖୁଣ ହୋଇଛି, ଯେଉଁ କାରୁକାର୍ଯ୍ୟ ହିସାବରେ ପଇସା କିଛି ନୁହଁ, କିନ୍ତୁ କାରୁକାର୍ଯ୍ୟ ବହୁତ ବଢ଼ିଆ ହୋଇଛି। ବହୁତ ସଭା ବହୁତ କରିଛନ୍ତି, ଆମର ନେମ୍ ପ୍ଲେଟ୍ ମୁଁ ଗୋଟେ ଛୋଟିଆ ଛୋଟ ଜିନିଷ ଗୋଟେ କିଣିଲି, ବହୁତ କରିଛି କରିବା ପାଇଁ, କିନ୍ତୁ ଜିନିଷ ବହୁତ ସୁନ୍ଦର, ମାନେ ପଇସା ସମୟ ଯେଉଁ ଲାଗିବ ଆଉ ଯେଉଁ କାରୁକାର୍ଯ୍ୟ ଯେତେ ନିଖୁଣ ହୋଇଛି, ମାନେ ଯେଉଁ ଫାଇନ୍ନେସ୍ ଆସୁଛି ବହୁତ ବଢ଼ିଆ। ଆଜିର ଯୁବପିଢ଼ି ଚାକିରି ପଥରେ ପଡ଼ି ନିରାଶ ହେଉଥିବା ବେଳେ ନିଜ ନିଜ ଚେଷ୍ଟାରେ ନିଜ କଳାକୁ ବ୍ୟବହାର କରି ସ୍ୱାବଲମ୍ବୀ ହୋଇଛନ୍ତି ଅରୁଣ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।